ଦେଖନ୍ତୁ ଲୁଚିଛନ୍ତି ଇଆଡ଼େ ଆଉ ଚାଲନ୍ତୁ ଦେଖିବା ସିଆଡ଼େ ଲକ୍ଷ୍ମୀ ଆଣ୍ଟି କ'ଣ କରୁଛନ୍ତି। ଦେଖନ୍ତୁ ଇଆଡ଼େ 2 ଜଣ ରୋଷେଇ କରୁଛନ୍ତି। ଆଉ କେତେ ସମୟ ଲାଗିବ? ରୋଷେଇ ଭିତରୁ କିଏ ରୋଷେଇ କରୁଛ, ତମେ ନା ଲକ୍ଷ୍ମୀ? ତମେ ତମେ ଝିଲି ପାଇଁ ଗୋଟେ ଭଲ ଜିନିଷଟା ମୁଁ ନେଇକି ଆସିଛି ଆମ ବାଡ଼ିରୁ। କିଏ କହିପାରିବ କ'ଣ ଆଣିଛି? କହ ଦେଖିଆ କହୁନ। ଦେଖାଅ ଚିକେନ କଷା ଚାଲିଛି ବର୍ତ୍ତମାନ, ସେପଟେ କଟା ଚାଲିଛି। କିଏ ଶୁଣନ୍ତୁ ଆଉ କେତେ ଟାଇମ୍ ଲାଗିବ? ନଉନ ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି। କ'ଣ ଆଣିଛି କୁହ ଦେଖିଆ? ଦିଅ ଦବ ଯଦି ଦିଅ। କ'ଣ ଆଣିଛି? କ'ଣ କ'ଣ ନବ କହୁନ? ଯାହା ଆଣିଛ ଏଇଟା ଖାଇଦବ। ଲେମ୍ବୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନ କଷା, ପୁରା ରେଡି। ଏବେ ଚିକେନ କଷା ରେଡି, ତାପରେ ମିଶିକି ସମସ୍ତେ ଭାତ ଖାଇବା। এটা তো চিকেন ହେଇଗଲାନି ନା? ଯାଉନ ତମେ ଗାଧେଇବ, ଖାଇବନି? এটা ହେଇଗଲା ତାପରେ ହେଇଯିବ। ଗାଧେଇ ତ ପଡ଼ିବ। ନହେଲେ ଆମେ ଖାଇଦେବୁ। ପକେଇଦେଲ ନା। ଦେଖୁଛନ୍ତି କେମିତି ରୁଟି ଦିଆଯାଉଛି କି? ତା ଭାଗଟା ଗଲା। ଏତେ ବଡ଼ଟେ ପକେଇଦେଲେ। ମୁଣ୍ଡେଇକି ତାକୁ ଖୁଏଇ ଦିଅ। ମତେ ଚିକେନ ହେଇଗଲା। ଦେଖନ୍ତୁ ଏବେ ସବୁ ଖାଇବା ରେଡି ହେଇଗଲାଣି। ଆସ ଖାଇବ ତ ସବୁ। ଏବଂ ଦେଖନ୍ତୁ 2 ଜଣ ସମସ୍ତେ ଆସିବା ପାଇଁ ବାକି ରହିଗଲେଣି। 2 ଜଣ। ଏବେ ଆମେ ଖାଇବା ଷ୍ଟାର୍ଟ କରିମୁ। ଦେଖିପାରୁଥିବେ ଆଇଟମ କେମିତି ହେଇଛି। ତ ଦେଖିପାରୁଥିବେ ସମସ୍ତେ ବସି ପଡ଼ିଲେଣି ଖାଇବା ପାଇଁ।